ଠିକ ଅଛି ତ ସନ୍ତ ରାମପାଲ ମହାରାଜ କହୁଛନ୍ତି ଯେ ଆମ ବେଦ ପୁରାଣରେ ଆମେ ଶାସ୍ତ୍ର ଅନୁସାରେ ଭକ୍ତି କଲେ ଯେ ଆମକୁ ଲାଭ ମିଳିବ। ବେଦ ପୁରାଣରେ ଯେମିତି ଲେଖା ହେଇଛି ସେମିତି ଭକ୍ତି ଆଜ୍ଞା ଆଜ୍ଞା ଆମର ଗୀତା ଆମର ମେନ୍ ପୁସ୍ତକ ହେଲା ଗୀତା। ଆମର ଚାରିଟା ବେଦର ସାରାଂଶ ହଉଛି ଗୀତା। ଆମର ସେଠି ଗୀତାରେ ଲେଖା ଅଛି ଯେ ଆମେ ମାନେ ଉପବାସ ରହିକିରି ଯଦି ଆମେ ଭକ୍ତି କରିବା, ଯୋଉମାନେ ଉପବାସ ରହୁଛନ୍ତି କୌଣସି ବ୍ରତ କରୁଛନ୍ତି ସେଥିରେ ଆମକୁ କିଛି ଲାଭ ମିଳିବନି। ଆଉ ଆମେ ଯୋଉ ଆମର ଯୋଉ ଶାସ୍ତ୍ର ଗୀତାରେ ସ୍ୱୟଂ ଯୋଉ ଗୀତା ଜ୍ଞାନ ଦାତା ଅର୍ଜୁନକୁ ଯାହା କହୁଛନ୍ତି ସେଟା ସେଟା ଆମ ପାଇଁ ସନ୍ଦେଶ। ତା ଅର୍ଥ ଅର୍ଜୁନକୁ କହୁଛନ୍ତି ମାନେ ସେଇଟା ସମସ୍ତ ପୃଥିବୀବାସୀ ଆମେ ସେଇଟା ମାନିବା ଦରକାର ଯେ ସିଏ ଗୀତା ଜ୍ଞାନ ଦାତା ଅର୍ଜୁନକୁ କଣ କହୁଛନ୍ତି। ସେ ଅନୁସାରେ ଆମେ ଯଦି ଆମେ ଭକ୍ତି କରିବା ଆମକୁ ମାନେ ସର୍ବ ସୁଖ ବି ମିଳିବ, ଶାନ୍ତି ବି ମିଳିବ। ଆଉ ଆମେ ଆମର ଯୋଉଟା ସବୁଠୁ ମଣିଷ ଜୀବନର ସବୁଠୁ ବଡ ଉଦ୍ଦେଶ୍ୟ, ମଣିଷ ଜୀବନର ସବୁଠୁ ବଡ ଉଦ୍ଦେଶ୍ୟ ହଉଛି ଆମେ ସଦ୍ ଭକ୍ତି କରିକିରି ଆମେ ସତଲୋକ ଯୋଉଟା ଆମର ସଚଖଣ୍ଡ ଆମେ ସଦ୍ଧାମ କୁ ଚାଲିଯିବା ଆଉ ଏ ଦୁଃଖ କଷ୍ଟ ସଂସାର ଆଉ କେବେ ଆସିବାନି। ସେଇଟା ହଉଛି ମଣିଷ ଜୀବନର ମୂଳ ଉଦ୍ଦେଶ୍ୟ। ଯେମିତି ଭଉଣୀ କହିଲେ ଯେ ଆମେ ଏଠି ସବୁ ସବୁ କ୍ରିୟାକର୍ମ କରିକିରି ଆମେ ତ୍ରିଗୁଣୀ ମାୟାରେ ଆମେ ଫସିକିରି ସବୁ ଆମେ ଶାସ୍ତ୍ର ବିରୁଦ୍ଧ ସାଧନା କରି ଏଠି ଫସିକି ରହିଛେ, ଯୋଉଟା କି ଆମକୁ ଆମେ ମୁକୁଳି ପାରୁନେ। ଆମେ ପାପ ଭାଗିଦାରୀ ଏତେ ହେଇଯାଉଛେ, ବୁଝ ଉପରେ ବୁଝ ଆମ ପୁରା ଲଦି ହଉଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ ସଂସାରରେ ପାପରୁ ମୁକ୍ତ ନ ହେଇଛେ ଆମେ ସେଇ ସତଲୋକ ବୋଲି କହୁଛେ, ଆମ ସତଲୋକ କହୁଛନ୍ତି, ଆମେ ସେଠିକି ଯାଇପାରିବା ନାହିଁ। ତ ଏଇ ସବୁ ନୂଆ ବର୍ଷ ହଉ କି ଏଇ ସବୁ ମାନେ ନାଚ ଗୀତ ଡ୍ୟାନ୍ସ ଡିଜେ ଏଇ ସବୁ ରଙ୍ଗୀନ କାର୍ଯ୍ୟକ୍ରମ ଏଇ ସବୁ ବାହାଘର ଏଇ ସବୁ ଗୁରୁଜୀ ଆମକୁ ବାରମ୍ବାର ମନା କରୁଛନ୍ତି ସେଥିରୁ ନିବୃତ୍ତ ରହିବା ପାଇଁ। ତେଣୁକରି ଏଇ ସବୁ ତୁମେ ସତ୍ ମାର୍ଗରେ ସବୁବେଳେ ପରମାତ୍ମାଙ୍କର ନାମ ଜପ ଆଉ ସବୁବେଳେ ତୁମେ ମାନେ ସତ୍ୟ ମାର୍ଗରେ ଚାଲ, ତାହେଲେ ଯଦି ଆମର ମୁକ୍ତି ହେଇପାରିବ। ବହୁତ ବଢିଆ, ବହୁତ ବଢିଆ କହିଲେ। ତ ବର୍ତ୍ତମାନ ଯୋଉ ଆଉ ଗୋଟେ ପ୍ରଶ୍ନ ଅଛି ଆମର କହିବା ପାଇଁ ଚାହୁଁଛି କହିବାକୁ ଯୋଉ ବର୍ତ୍ତମାନ ଯେମିତି ପାଳନ ଯାଉଛି ବର୍ତ୍ତମାନ ଯେମିତିକି ଆମ ଆଗରେ ବର୍ତ୍ତମାନ ଅଛି ନୂଆବର୍ଷ, ଯେତିକି ବି ଯୋଉ ଆମ ନୂଆବର୍ଷ ପାଳନ କରୁଛନ୍ତି ତାଙ୍କୁ ଆମେ କେମିତି ମାନେ ଜଣେଇ ପାରବା ଯେ ଏଇ ଜିନିଷ ନୂଆବର୍ଷ ପାଳନ ଦ୍ଵାରା ଆମର କ୍ଷତି ହଉଛି, ଆମର ଭକ୍ତି ମାର୍ଗରେ ବାଧା ଉତ୍ପନ୍ନ ହଉଛି କିମ୍ବା ଆମେ ପାପର ଭାଗିଦାରୀ କରୁଛେ କିମ୍ବା ଆମକୁ ଏଇ ଦ୍ଵାରା ଆମକୁ ମାନେ ଯୋଉ ମେନ୍ ଉଦ୍ଦେଶ୍ୟ ଯୋଉ ଆମେ ମଣିଷ ଶରୀର ପ୍ରାପ୍ତି କରିଛେ ଯୋଉ ଉଦ୍ଦେଶ୍ୟରୁ ବଞ୍ଚିତ ରହୁଛେ ଏସବୁ ବିଷୟରେ ଆମେ ତାଙ୍କୁ କେମିତି ମାନେ ଜଣେଇବା, କେମିତି ବୁଝେଇବା ସମାଜର ଲୋକମାନଙ୍କୁ। ଆଜ୍ଞା ଆଜ୍ଞା ଦେଖନ୍ତୁ ଆମର ସନ୍ଥ ରାମପାଲଜୀ ମହାରାଜ ଯିଏକି ଏବେ ସ୍ୱୟଂ ପରମାତ୍ମା ହିଁ ଆସିଛନ୍ତି ମଣିଷ ରୂପରେ ଜନ୍ମ ନେଇଛନ୍ତି। ତ ସିଏ ଯେବେଠୁ ମାନେ ଏଇ ସଂସାରରେ ମାନେ ସତ୍ସଙ୍ଗ କରୁଛନ୍ତି ବା ସୋସିଆଲ ମିଡିଆ ମାଧ୍ୟମରେ ଯୋଉ ପ୍ରଚାର ଚାଲିଛି 1994 ପାଖରୁ ଯେବେ ପାଖରୁ ସେ ନାମ ଦୀକ୍ଷା ଦେଉଛନ୍ତି, ତ ସେବେ ପାଖରୁ ମାନେ ଏଇ ଆମ ଭକ୍ତ ସମାଜ ବଢି ବଢି ଚାଲିଛି। ତ ସିଏ ପରମାତ୍ମାଙ୍କର ସନ୍ଦେଶ ଏବେ ପ୍ରାୟ ବହୁତ ଏବେ ହେଇଗଲାଣି, ପାଖାପାଖି ସଠିକ ତ କହିହେବନି, ତଥାପି ଅନୁମାନ ଥିବେ କହୁଛି 10 କୋଟି ଉର୍ଦ୍ଧ ଏବେ ହେଲେଣି। ତ ତାଙ୍କ ଦ୍ଵାରା ଏବେ ସୋସିଆଲ ମିଡିଆ ମାଧ୍ୟମରେ ଜୋରସୋରରେ ପ୍ରଚାର ଚାଲିଛି ଯେ ସମସ୍ତେ ଏ ସଦ୍ଭକ୍ତିକୁ ଗ୍ରହଣ କର, ଯୋଉଟା ମଣିଷ ଜୀବନର ମୂଳ ଉଦ୍ଦେଶ୍ୟ ରହିଛି। ଆଉ ତାହେଲେ ତମେ ସୁଖ ଶାନ୍ତି ହବ। ନହେଲେ ଦେଖନ୍ତୁ ଆଜିକା ସମାଜରେ ସବୁଆଡେ ମାନେ ପାପର ମାନେ ପ୍ରଭାବ ଏତେ ଭାବରେ ବଢି ଚାଲିଛି, ସବୁ ଜାଗାରେ କୋଉଠି ମଦ ମାଂସ ସୁରାପାନ ମାନେ ସ୍ତ୍ରୀ ଲୋକମାନଙ୍କ ପ୍ରତି ବ୍ୟବଚାର ଏଇ ସବୁ ଜିନିଷ ମାନେ ପିଲା ମାନେ ଝିଅ ପୁଅ ମାନେ ବାପା ମାଙ୍କୁ ମାନୁନାହାନ୍ତି। ମାନେ ଏଇ ସବୁ ଜିନିଷ ମାନେ କଣ ପାଇଁ ହଉଛି, ମାନେ ଏଇ ସବୁ ଜିନିଷ ତତ୍ତ୍ୱ ଜ୍ଞାନର ଅଭାବ ରହିଛି, ଜ୍ଞାନର ଅଭାବ ରହିଛି। ତ ସନ୍ଥ ରାମପାଲ ମହାରାଜଙ୍କର ଯେତେ ବି ଶିଷ୍ୟ ସମସ୍ତେ ଭକ୍ତି କରୁଛନ୍ତି, ସମସ୍ତଙ୍କୁ ସମ୍ମାନ ଦଉଛନ୍ତି, ସେମାନେ କୌଣସି ମାନେ ନିଶା ଖାଇବା ତ ଦୂରର କଥା ମାନେ ମାନେ ଛୁଆଁଛୁଇଁ ବି କରୁନାହାନ୍ତି। ତ
तो यही सब जिनस आम भक्ति मार्गर भाग तो जिते भी शिशु अच्छा माध्यम जो आम ये आज गोटे सोशल मीडिया टाइप जो आम गोटे समाज को आपन मेसेज दौचु तो या माध्यम भी समाज लोक मैंने देखिले सज्ञान को ग्रहण करेंगे। तो बर्तमान এখন দর্শক বন্ধু আমার ভক্ত সরোজ দাস কইলে যে ଆମେ ପ୍ରଥମ ଜାଣିବା ଉଚିତ ଶୁଣିବା ଉଚିତ ଯେ ଆମେ କ'ଣ କରୁଛେ କ'ଣ କରିବା ଉଚିତ ଆଉ କୋଉଟା କରିବା ଉଚିତ ତ ଆମେ ପ୍ରଥମ ପରୀକ୍ଷା କରିବା ଶାସ୍ତ୍ର ସବୁର ମୂଳରେ ଆମର ଶାସ୍ତ୍ର ଶାସ୍ତ୍ରକୁ ଯଦି ଆମେ ଅନୁସରଣ କରିବା ତାହେଲେ ଆମେ ନିହାତି ଆମର ଉଦ୍ଦେଶ୍ୟ ଜାଣିପାରିବା ବହୁତ ବଢିଆ ତ ବର୍ତ୍ତମାନ ଅଛନ୍ତି ଆମ ସହିତ ପଚାରିବା ନମସ୍କାର ଆଜ୍ଞା ଆପଣଙ୍କ ପରିଚୟ ଶାରଳା ଦାସ ନାଇଁ ତ ଦେଖନ୍ତୁ ଆମର ଯୋଉ କହିଲେ ଆମର ନୂଆବର୍ଷ ପାଳନ କରିବା ଦ୍ୱାରା କି ଆମର ଯୋଉ ଯେତିକି ବର୍ତ୍ତମାନ ଟାଇମରେ ପିକନିକ ଯିବା ହଉ କିମ୍ବା ଫିଲ୍ମ ଯିବା ହଉ କିମ୍ବା ପାର୍କ ଯିବା ହଉ ତ ଏଇସବୁ ଜିନିଷରୁ ମାନେ ଆମ ଭକ୍ତି ମାର୍ଗରେ ବାଧା ବୋଲିକି କହିବେ ଆଉ ଆମର ମେନ୍ ଯୋଉ ଉଦ୍ଦେଶ୍ୟ ମଣିଷ ଜଣଙ୍କର ମୁକ୍ତି ପ୍ରାପ୍ତି ଦେବା ପାଇଁ ବିଷୟ ମିଳିଛି ତ ସେଇଥିରୁ ଆମେ ବଞ୍ଚିତ ହେଇଯାଉଛେ ଏଇ ଜିନିଷ କଲା ବେଳକୁ ଆମେ ଭ୍ରମିତ ହେଇଯାଉଛେ ତ ସେମିତି କିଛି ମାନେ ଦେଖନ୍ତୁ ଆମର ଯୋଉ ପିକନିକ ଗଲେ ଆମର କଣ ଅସୁବିଧା ହଉଛି କଣ ଅସୁବିଧା ହଉଛି ଏ ବିଷୟରେ ଆମ ଦର୍ଶକ ମାନଙ୍କୁ ଆପଣ କଣ ମାନେ କଣ ସନ୍ଦେଶ ଦେବେ ଯେ ସେମାନେ କେମିତି ସେ ଜିନିଷରୁ ବଞ୍ଚିତ ମାନେ ଯେମିତିକି ସେମାନେ ବଞ୍ଚିତ ରହୁଛନ୍ତି ଭକ୍ତି ମାର୍ଗରୁ ଜାଣି ପାରୁନାହାନ୍ତି ସେମାନେ ଭୁଲ ଭଲ କର୍ମ କରୁଛନ୍ତି ଯେମିତିକି ସୁରାପାନ କରୁଛନ୍ତି ମଦ ପିଉଛନ୍ତି ପାଞ୍ଚ ଅକ୍ଷର କରୁଛନ୍ତି ଡିଜେ ବଜଉଛନ୍ତି ଏଇ ଯୋଉ ଜିନିଷ ସବୁ କରୁଛନ୍ତି ଏଥିରେ ତାଙ୍କର ବହୁତ ମୂଲ୍ୟବାନ ଏଇ ମଣିଷ ଜୀବନ ଆଉ ଏଇ ସମୟ ସେମାନେ ବର୍ବାଦ କରୁଛନ୍ତି ଆଉ ଏଇ ସମୟଟାକୁ ସେମାନେ ସଠିକ ଉପଯୋଗ କେମିତି କରିପାରିବେ ଏ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଜଣାଯାଉ। ଦେଖନ୍ତୁ ଆଜ୍ଞା ଏବେ ଯେ ନୂଆ ବର୍ଷ ପାଳନ କରୁଛନ୍ତି ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ସେଠି ରହିଛନ୍ତି ପିକନିକ ପାଇଁ ସେମାନେ ଆଗରୁ ନିଷ୍ପତ୍ତି ନେଇ ସାରିଛନ୍ତି ତ ତାଙ୍କ ସ୍ତ୍ରୀ ସକାଳ ହେଲା ମାନେ ଗାଧୋଇ ପାଧୋଇ ମନ୍ଦିରକୁ ଯାଉଛନ୍ତି ବର୍ଷ ଯାକର ମନସ୍କାମନା ପାଇଁ ସେ ସେଠି ମାନେ ପୂରଣ କରିବା ପାଇଁ ଯାଉଛନ୍ତି ସ୍ୱାମୀ ଆଉ ଛୁଆ ପିଲା ସେମାନେ ପିକନିକ ବାହାରିଗଲେ ସ୍ତ୍ରୀ ମନ୍ଦିରରେ ଯାଇକି ବର୍ଷ ଯାକର ସବୁ ଇଏ କରି ଆସିଲା ବେଳକୁ ତ ସ୍ୱାମୀ ଗୋଟେ ଆଡେ ଗଲେ ପିକନିକ ଛୁଆ ଗୋଟେ ଆଡେ ପିକନିକ ଗଲେ ତ ସ୍ୱାମୀ ଯାଇକି ସେଠି ମଦ ମାଂସ ଖାଇ ଗଣ୍ଡଗୋଳ କରିକି ସନ୍ଧ୍ୟା ବେଳକୁ ଫେରୁଛନ୍ତି ପୁଅ ସେ ଫିଲ୍ମ ଯାଇ ସେ ଦୁନିଆ ଝିଅ ସମସ୍ତଙ୍କର କମେଣ୍ଟ ମାରି ଇଏ କରି କିଛି ମାରପିଟ ହେଇକି ସନ୍ଧ୍ୟା ବେଳକୁ ଖବର ଆସୁଛି ପୁଅକୁ ମାରି ଦେଇଛନ୍ତି ତ ଆମ ଯେ ଗୁରୁ ଯେ ସନ୍ଥ ରାମବାଜି ମହାରାଜ ସେଟା ପାଇଁ ମନା କରିଛନ୍ତି ତ ଆମେ ସତଭକ୍ତି କରିବା ଆଜିକାଲି ତ କେହି ମାନୁନାହାନ୍ତି ନା ଫିଲ୍ମ ଯିବା ଯାତ୍ରା ଦେଖିବା ସ୍ୱାମୀ ତାର ମଦ ମାଂସ ଫିଷ୍ଟ କରିବା ତ ସ୍ତ୍ରୀ ଏଠି ଘରେ ରହିଛି ତାକୁ ପଚାରିବା ହଁ ସେଟା ତ ଠିକ କଥା ଆପଣ କହିଲେ ଯେ ଫିଲ୍ମ ଯିବା ତ ମସ୍ତି କରିବା ସ୍ତ୍ରୀ ଏଠି ତାଙ୍କ ମନ୍ଦିରକୁ ଯାଇକି ସେ ସ୍ୱାମୀ ଆଉ ପୁଅ ପାଇଁ ସେ ଇଏ କହିଛନ୍ତି କିନ୍ତୁ ସେମାନେ ଜାଣିନାହାନ୍ତି ସେ ସ୍ତ୍ରୀ ବି ଅଜ୍ଞାନୀ ସତମାର୍ଗକୁ ଆସିଲେ ସେ ଜାଣିବେ ଯେ ସିଏ ନିଜେ ଏକା ଭକ୍ତି କଲେ ବି ପରିବାରର ସମସ୍ତଙ୍କର କଲ୍ୟାଣ ହେଇପାରିବେ ସେଇ ଯୋଉ ସତଭକ୍ତି ସେମାନେ କେମିତି କରିପାରିବେ ହେଲା ଯେମିତି ଆପଣ କହିଲେ ସକାଳୁ ଶୋଇ ଉଠିଲେ ବାପ ଉଠିବାର ପଡୁଛି ତ ଛୁଆ ଉଠିବାର ପଡୁଛି ମା ତାଙ୍କ ଘରେ ରହୁଛନ୍ତି ଆଉ ବିଭିନ୍ନ ଟାଇପର ବାହାରେ ସବୁ ଯେମିତିକି ଆପଣ କହିଲେ ବାପା ଯାଉଛନ୍ତି ମଦ ଖାଇକି ବୁଲୁଛନ୍ତି ପିଲା ଯାଉଛି କଲେଜ କହିକି କିମ୍ବା ଯାଇକି ବିଭିନ୍ନ ଟାଇପର ମାନେ କାଣ୍ଡ ଘଟଣା ଘଟଉଛନ୍ତି କେମିତି ସେମାନେ ବାଧେଇ ପାରିବେ ସେ ଚକ୍ର ସେମାନେ ଯୋଉ ଭର୍ମିତ ହେଇଯାଇଛନ୍ତି ସେ ଜାଲରୁ ଯୋଉଟା ମାୟା ଜାଲ କୁହାହଉଛି ସେ ଜାଲରୁ ସେମାନେ କେମିତି ମୁକୁଳି ପାରିବେ ଏବେ ତ ଜ୍ଞାନ ଗଙ୍ଗା ପୁସ୍ତକ ମିଳୁଛି ସେଇ ଜ୍ଞାନ ଗଙ୍ଗା ପୁସ୍ତକ ଆଧାରରେ ହିଁ ସେମାନେ ମୁକୁଳି ପାରିବେ ଆଚ୍ଛା ଜ୍ଞାନ ଗଙ୍ଗା ପୁସ୍ତକ ପଢିବେ ତାକୁ ସବୁ କିଛି ଜାଣିପାରିବେ ଗୋଟେ ବିଷୟ ପଢଉଛନ୍ତି ସୃଷ୍ଟି ରଚନା ସେଇ ବିଷୟରେ ସେମାନେ ପଢିଏ ଦେବେ ସବୁ ସେମାନେ ଜାଣିପାରିବେ ଆଚ୍ଛା ବହୁତ ବଢିଆ କହିଲେ ଭଉଣୀ ଯେମିତିକି ସେମାନେ କହିଲେ ଯୋଉ ଆମେ ଯୋଉ ଆଜି କୋଉ ମାର୍ଗକୁ ପଳେଇଛେ ଭୁଲ ମାର୍ଗରେ ଯଦି ଆମେ ଅଛେ ତ ଆମେ ଜାଣିପାରୁନେ କଣ କରିବା କଣ ନ କରିବା
तो से जदि आमे सठिक मार्ग को आसवा पई जीवा पई चाहुचे ताले आमे ज्ञान गंगा पुस्तक जदि आमे पढ़वा ताले आमे जानि परिबा जे मनुष्य जन्मर उद्देश्य कौन और आमे सद्भक्ति केमति करि पारिबा। बहुत बढ़िया कहले, धन्यवाद। तो एपटे अजने असते आमे नमस्कार आज्ञा। नमस्कार, आपन परिचय? ମୋ ନାଁ ରବୀନ୍ଦ୍ର ଦାସ, ବ୍ଲକ ସାରସପଡ଼ା, ପୋଷ୍ଟ ଅଫିସ ଜୋକା, ଗାଁ ଦାରିପୁର। ଆଚ୍ଛା, ଆପଣ ସାରସପଡ଼ା ନାଇଁ କି? ତ ଦେଖନ୍ତୁ ଆମର ଯୋଉ ପ୍ରଶ୍ନ ଆଜି ରହିଛି ଯେମିତି କି ଆମେ କରି ମାନେ ଯେମିତି ଆମର ବହୁତ ବସୁନ୍ଧରା ସ୍ୱରୂପ ଦାସ ଆମମାନଙ୍କୁ ପ୍ରଶ୍ନ କଲେ, ତ ଆପଣଙ୍କୁ ସେଭଳିଆ ଗୋଟେ ପ୍ରଶ୍ନ କରାହବ। ବର୍ତ୍ତମାନ ଦେଖନ୍ତୁ ପ୍ରାୟ ଯୁବପିଢି ମौज मस्ती करबार व्यस्त ହେଲା କି ସମସ୍ତେ ପ୍ରାୟ ଖୁସି ଚାହାନ୍ତି, ସମସ୍ତେ ମାନେ ଦୁଃଖ ତ କେହି ଚାହାନ୍ତିନି ଯେ ମତେ ଦୁଃଖ ମିଳିବନି। ସମସ୍ତେ ଚାହାନ୍ତି ମତେ ଖୁସି ହଉ, ମୁଁ ସବୁବେଳେ ଖୁସିରେ ଥାଏ, ମୋର କେବେ ଦୁର୍ଘଟଣା ନ ଘଟୁ ହେଲା କି। ତ ଏଇ ସମସ୍ତେ ଚାହୁଁଛନ୍ତି। ତ ସେମାନେ ଯୋଉ ବର୍ତ୍ତମାନ ଯୋଉ ଆମର ଆଗକୁ ଅଛି ନୂଆବର୍ଷ, ଯେମିତିକି ନୂଆବର୍ଷ ପାଳନ କରୁଛନ୍ତି, ନୂଆବର୍ଷ ପାଳନ କରିବା ଦ୍ୱାରା ତାଙ୍କୁ ସବୁଦିନ ସୁଖ ମିଳିପାରିବ କି କିମ୍ବା ଅନ୍ୟ ପର୍ବପର୍ବାଣି ପାଳନ କରିବା ଦ୍ୱାରା ତାଙ୍କର ମାନେ ଏଇ ଯୋଉ ମଣିଷ ଜୀବନ ସୁଖୀ ହେଇପାରିବ କି? ନା, ଦେଖନ୍ତୁ ଯୋଉ ସମୟ ନୂଆ ବର୍ଷ ପାଳନ କରିବେ, ଯୋଉଟା ଆସୁଛି ଆମର ଜାନୁଆରୀ ଭିତରେ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ଯୋଉଟା ସେମାନେ ପାଳନ କରିବେ ସେ କୌଣସି ତାଙ୍କର ସୁଖ କିଛି ମିଳିବ ନା କିମ୍ବା ତାଙ୍କର କିଛି ଲାଭ ମିଳିବ ନା। କାହିଁକି 1 ତାରିଖରେ ଯୋଉମାନେ ଯେତେ ସବୁ ସେମାନେ ମାନେ ସେମାନେ ଆନନ୍ଦ ଉଲ୍ଲାସ କରିବେ, କିନ୍ତୁ ସେଇଟା 2 ତାରିଖକୁ ସେଇଟା ନଥିବ। କାହିଁକି ସେଇଟା 2 ତାରିଖ 3 ତାରିଖ ବର୍ଷ ବର୍ଷ ସେ ସୁଖଟା ବି ରହି ଆସିଥାନ୍ତା ଗୋଟେ ଦିନ ମାନିକି, ତେବେ ସେଇଟା ଗୋଟେ ଲାଭ ବୋଲି ଆମେ ଜାଣିପାରିବା। କିନ୍ତୁ 1 ତାରିଖ ଯୋଉଟା ମାନୁଛନ୍ତି, କିନ୍ତୁ 2 ତାରିଖ ସେଇଟା ରହୁନି, 3 ତାରିଖକୁ ସେଇଟା ରହୁନି। କିନ୍ତୁ ଆମର ଆମର ଯୋଉଟା ତତ୍ତ୍ୱ ଜ୍ଞାନ ଯୋଉଟା ଆମ ଗୁରୁଜୀ ଆମକୁ ଦେଇଛନ୍ତି, ଏଇଟା ଆମର ଚିରସ୍ଥାୟୀ, ଚିରସୁଖୀ, ଯୋଉଟା କି ଆମର ସଫଳ ଯିବା ପାଇଁ ଏଇଟା ଆମର ମାର୍ଗଦର୍ଶନ ଦେଇଛନ୍ତି। କାହିଁକି ଦେଖନ୍ତୁ ଆମର ଏଇଟା ପ୍ରଥମ ଜାନୁଆରୀ 1 ତାରିଖ ଯୋଉଟା ଆମେ ମାନୁଛୁ ସେଇଟାର କୌଣସି ଲାଭ ନାହିଁ। କାହିଁକି ଦେଖନ୍ତୁ ଆଜିର ଯୁବପିଢି ମାନୁଛନ୍ତି, କିନ୍ତୁ ମାନିବାର କୌଣସି ଲାଭ ମିଳୁନି ସେମାନଙ୍କୁ। ସେମାନେ ବାପା ମା ପାଖରୁ ଟଙ୍କା ପଇସା ଆଣିକି ବେକାରିଆ ଖର୍ଚ୍ଚ କରୁଛନ୍ତି। ସେମାନେ ମଦ ପିଇ କରି ରାସ୍ତାଘାଟରେ ଗଡି ବୁଲୁଛନ୍ତି, ଶେଷକୁ ପ୍ରାଣବାୟୁ ବି ରହିଯାଉଛି। ଦେଖନ୍ତୁ ପରିବାରରେ ମିଶି ଯେତେବେଳେ ଯାଉଛନ୍ତି, ମସ୍ତି କରିକି ଆସୁଛନ୍ତି, ବାଟରେ ସେମାନଙ୍କ ଦୁର୍ଘଟଣା ବି ହେଇଯାଉଛି। କାହିଁକି ସେମାନେ ସେତେବେଳେ ଆମର ସବୁ ମାତାଳି ହେଇକରି ଆସୁଛନ୍ତି। ବହୁତ ବଢିଆ, ବହୁତ ବଢିଆ କହିଲେ। କହିଲେ ଆମର ଏଇ ଜିନିଷଟା ଏ ଖୁସିଟା ଏଇ ହସ ଖୁସି ସବୁଦିନ ରହିବନି, କାରଣ ଏଇଟା 1 ତାରିଖରୁ 2 ତାରିଖ ହେଲା ମାନେ ସେ ଖୁସି କୁଆଡେ ପଳେଇବ ଆମେ ଖୋଜିଲେ ବି ଆଉ ମିଳିବନି। ହଁ, ତ ବହୁତ ବଢିଆ କହିଲେ। ହଁ ଦେଖନ୍ତୁ ଆମର ଯୋଉ ବାପା ମା ପାଖରୁ ଗୋଟେ ପଇସା ମାଗିକି ଆଣୁଛେ, ସେଇ ପଇସାଟିକୁ ଆମେ ସଦୁପଯୋଗ କରିବା। କାହିଁକି ଏଇଟା ଶାସ୍ତ୍ର ବିରୁଦ୍ଧ। ଶାସ୍ତ୍ର ବିରୁଦ୍ଧ ଆମେ କହିବାକୁ ଗଲେ ଆମେ ମଦ ମାଂସ ହାଣ୍ଡିଆ ଏଇଗୁଡା ସବୁ ଖାଇକି ଆମେ ସବୁ ଅନ୍ୟ ରାସ୍ତାରେ ଆମେ ଗତି କରୁଛୁ। ବର୍ତ୍ତମାନ ଯୁବପିଢି ସେଇ ରାସ୍ତାରେ ହିଁ ଚାଲିଛନ୍ତି। ବର୍ତ୍ତମାନ ଯୁବପିଢି ଯଦି ସେ ରାସ୍ତାରେ ଆସନ୍ତା ନାଗରିକ ବେଳକୁ ଆମର ରାଜ୍ୟ ବି ଖରାପ ହେଇଯିବ, ଦେଶ ଖରାପ ହେଇଯିବ, ସମାଜ ବି ଖରାପ ହେଇଯିବ। ତେଣୁକରି ଆମର ସଦ୍ଗୁରୁ ସନ୍ତରାମ ଗାନ୍ଧୀ ଆମକୁ ଶାସ୍ତ୍ର ଜ୍ଞାନ ଅନୁସାରେ ଆମକୁ କହିଛନ୍ତି ଯେ ତୁମେ ଏଇ ସୁଖ କର, ଏଇ ତୁମେ ପହଞ୍ଚି ପାରିବ ଯୋଉଠି ତୁମର କେବେ ବି ମାନେ ମୃତ୍ୟୁ ହବନି, କୋଉଠି ମୃତ୍ୟୁ ହବନି, ସବୁଦିନ ସେଠି ଚିରସ୍ଥାୟୀ, ସବୁଦିନ ଆମେ ସୁଖରେ ରହିପାରିବୁ। ବହୁତ ବଢିଆ, ବହୁତ ବଢିଆ କହିଲେ। ଠିକ ଅଛି, ତ ଟିକେ ବହୁତ ବଢିଆ। ତ ଆମ ସହିତ ଆଉ ଜଣେ ଅଛନ୍ତି।
ଚାଲିବା ନମସ୍କାର ଆଜ୍ଞା। ଆପଣଙ୍କ ପରିଚୟ? ଦେବଗଡ଼ ନାଇଁ? ତ ଦେଖନ୍ତୁ ଆମର ଯେମିତି ସମସ୍ତଙ୍କୁ କ୍ୱେଶ୍ଚନ୍ କରାଯାଉଛି ଆଉ ଏବେ ନୂଆବର୍ଷ ବର୍ତ୍ତମାନ ଆମେ ଅଛି ନୂଆବର୍ଷ ଯେତିକି ଯୁବପିଢି ଅଛନ୍ତି ମାନେ ଛୁଆ ପାଖରୁ ବୁଢା ଯାଏ ସମସ୍ତେ ନୂଆବର୍ଷ ପାଳନ କରୁଛନ୍ତି, ହସଖୁସି କରୁଛନ୍ତି, ପିକନିକ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ବିଭିନ୍ନ ଟାଇପର ସେମାନେ ମାନେ ତାଙ୍କର ଯୋଉ ହସଖୁସି କରୁଛନ୍ତି ମନମୁଖୀ କରୁଛନ୍ତି। ତ ଆପଣ ଏସବୁ ଜିନିଷ ଯେତିକି ନୂଆବର୍ଷ ଉପଲକ୍ଷେ ଯେତିକି ମୁଁ କହିଲି ମନମୁଖୀ ଯେମିତି ମନ୍ଦିର ଯିବା ହଉ କି ପିକନିକ ଯିବା ହଉ କି ତୀର୍ଥସ୍ଥାନ ଯିବା ହଉ କି ପାର୍କ ଯିବା ହଉ ବିଭିନ୍ନ ଟାଇପର ସେମାନେ କଣ କରିକି ସେମାନେ ହସଖୁସି କରୁଛନ୍ତି। ତ ଆପଣ ଏସବୁ ଜିନିଷ କରୁଛନ୍ତି କି ନାହିଁ କି ନୂଆବର୍ଷ ପାଳନ କରୁଛନ୍ତି କି ନାହିଁ? ତ ଦେଖନ୍ତୁ ତ ଆମର ଯୋଉ କୃଷ୍ଣ ସନ୍ତ ରାମପାଳଜୀ ମହାରାଜଙ୍କର ଶିଷ୍ୟମାନେ ଅନୁଯାୟୀ ମାନେ କାହିଁକି ନୂଆବର୍ଷ ପାଳନ କରୁନାହାନ୍ତି? ଏହାର ପ୍ରକୃତିର ଉଦ୍ଦେଶ୍ୟ କଣ? ଗୁରୁଜୀ ମନା କରୁଛନ୍ତି ନାହିଁ କାହିଁ ମନା କରୁଛନ୍ତି? ଯେ ଏଇ ଜିନିଷ ପାଳନ ମାନେ ଖୁସି କରିବା ପାଇଁ ମନା କରୁଛନ୍ତି। ଗୁରୁ ସନ୍ତ ରାମପାଳଜୀ ମହାରାଜ ମାନେ ହସ ଖୁସି ବୁଲିବା ପାଇଁ ପିକନିକ ଯିବା ପାଇଁ ଏଇସବୁ ଜିନିଷ କାହିଁକି ମନା କରୁଛନ୍ତି? ଏ ଭକ୍ତି ମାର୍ଗର ବାଦ। ଆଚ୍ଛା ତ ଏଇସବୁ ଜିନିଷ କଲେ ଆମ ଭକ୍ତି ମାର୍ଗରେ ବାଧା ସୃଷ୍ଟି ହବ ନାଇଁ? ବହୁତ ବଢିଆ ଲାଗିଲା ଯେ ଏଇଟା ହଉଛି 2 ଦିନିଆ ଖୁସି। 2 ଦିନ ଖୁସି ଯେମିତିକି ଆମେ କହିଥିଲେ ଜଣେ ବଡ ଭାଇ ଯେ 1 ତାରିଖ ଦିନ ହିଁ ଆମେ ଖୁସି କରିବା, 2 ତାରିଖ ବେଳକୁ ସେ ଖୁସି ଆମକୁ ମିଳିବନି। ସେ ଭଳିଆ କଥା ବହୁତ ବଢିଆ ମଣି କହିଲେ ଧନ୍ୟବାଦ।